ସାରି ଷଣ୍ଢ ଯେମିତି ବାଡ଼ି ଦ୍ୱାର ଗଳି ଗଲାଣି ଆଉ ଚାଷ କରିହବନି। ମଲା ଷଣ୍ଢ ତ ତାଙ୍କ ଧର୍ମ ପାଳନ କରୁଛନ୍ତି, ଆମେ ଆମ ଫସଲକୁ ଜଗିବା ନା। ଆଚ୍ଛା ତତେ କିଛି କହିହବନି ଜାଣିଛୁ, ତୁ ଆସୁ ତ ଦାଣ୍ଡ ଆଡୁ ବୁଝୁଛୁ ଧରିକା। ତମର ସେ କଥା ଗଲାଣି। ବିଲରୁ ଆସିଲେ ଚାଲ କଣ ଦିଟା ଖାଇବାକୁ। ହଉ ଗୁଡା ହାତ ଧୋଇକି ଆସ। ହବନି ଆଉ ମତେ ତମେ ଆଗ ପରି ଆଉ ଭଲ ପାଉନ। କିଏ କହିଲା? ଆମର ଆଗକୁ କେହି କି ପଛକୁ କେହି ନାହାନ୍ତି, ତୁଇ ମୋର ଗୋଟିଏ ବୋଲି କହୁଛୁ କଣ ଭଲ ପାଉନି। ତା ନିହାତି ଆଉ କଣ, ମୁଁ ତ କହୁଛି କିଛି କରିବା ପାଇଁ। ତମେ କିଛି ଶୁଣୁନ। କୋଉ କଥାଟା କହୁଛୁ ଯେ ମୁଁ ତୋ କଥା ଶୁଣୁନି ବୋଲି? ଏଇ ମୋ ପାଠ ପଢିବା କଥା କହୁଛି। ଦେଖ କାହିଁ ସେସବୁ କଥା ମୁଣ୍ଡରେ ପୁରେଛୁ କଲୁ? ଆରେ ଆମେ ଯେମିତି ଅଛୁ ସେ ଭଲ ଅଛନ୍ତି, ସେସବୁ ପାଠ ପଢାରେ ଆମେ କଣ ମିଳିବ କହିଲୁ? ତା ନିହାତି ଆଉ କଣ, ମୁଁ ତ କହୁଛି କିଛି କରିବା ପାଇଁ। ତମେ କିଛି ଶୁଣୁନ। ତୁ କଣ କହୁଛୁ କହ? ମୁଁ ପାଠ ପଢିମି, ମୁଁ ଇନକମ୍ କରିମି। ତମେ କଣ ଚାହୁଁଛ ତମ ଭଳିଆ ତମ ପୁଅ ଯାଇକି ବିଲରେ ଖଟୁ? ହଉ ତୁ ଯାହା ଚାହୁଁଛୁ ସେୟା ହବ। ଓହୋ ମୋ ଧନ କେତେ ଭଲ। ପଇସା ପତ୍ର ଠିକ ଠାକ ରଖିବ ତ? ହଁ। ଆଉ ଜିନିଷ ପତ୍ର ଠିକ ଠାକ ରଖିଲ? ହଁ। ଆଉ ଶୁଣ ତମେ ଯାଇକି ମତେ ଜଲ୍ଦି ଫୋନ କରିବ। ଦେଖ ତମ ଛଡା ମୋ ଦୁନିଆ କେହି ନାହିଁ। ଦୀର୍ଘ 6 ମାସ ପରେ ଆଜି ମୋ ସାରା ଆସୁଛି। ଆଜି କିଛି ଗୋଟେ ହେଇଯିବ ନା ରାତିର। ଆଉ ତା 6 ମାସ ହେଲା ଆଉ ମୁଁ ଏକା ଏକା ଶୋଇ ପୁରା ବୋର ହେଇଗଲିଣି। ଆଉ ଆଜି ପୁରା ଛାଡ଼ିବି, ଆଜି କିଛି ଗୋଟେ ହେଇଯିବ। ମୋ ସାରା ଆସିଲା ବୋଧେ, ମୁଁ ଯାଏ ତାକୁ ନେଇ ଆସେ। ଆରେ ସାରା, ଆରେ ଇଏ କିଏ? ଇଏ ମୋ ମାଉସୀ ପୁଅ ଭାଇ। ଆମେ 2 ଜଣ ସାଙ୍ଗ ହେଇକି ପାଠ ପଢୁଛୁ ଗୋଟେ କଲେଜର। ଇଏ ବହୁତ ଭଲ। ହଉ ହେଲା, ଦୂର ହେଲା ପୁଅ ଘରକୁ ଯାଅ। ଆଉ କୋ ମୁଗୁଆଟା ହାତ ଦେଇ ମୁହଁ ଦିରାକ ଖାଇବାକୁ ଦେଇଦିଅ। ଯାଅ ଯାଅ। ମୁଁ ଏବେ ପଡି ଯାଇଥିଲେ କଣ ହେଇଥାନ୍ତା କହିନି? କାହିଁକି ଅଭଦ୍ର ମଳିଆ ହଉଛ? ଅଭଦ୍ର? ଏ ସାରା 6 ମାସ ହେଲା ଚାଲିଗଲା ବୋଲି ମତେ ଭୁଲିଗଲ? ମୁଁ ଆଜି ଅଭଦ୍ର ହେଇଗଲି? ଛାଡ ନହେଲେ ମୁଁ କହୁଛି ପରା ଛାଡ। ନା ମୁଁ ଛାଡ଼ିବି। ଦେଖିବ ଏବେ କଣ କରିବୁ? କଣ କରିବ? ଏରେ ମୁଁ ଅଭଦ୍ରାମୀ କଲେ ଗୋଟେ ମିନିଟ ବି ଘରେ ମୁଁ ରହିବି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ପଳେଇବି। से आधा रातिर साथी, से आधा रातिर। ओए जोई 6 मास पर म झियो घर को आथिला गला कुआरे। एते दिन पर म झियो आथिला कोन कहलो कि ताको से चली गला? कोन तो गला ता सांगर से टोकाटा की से बता माउसी पुओ। माउसी पुओ? हाँ किरे मोर से के साली ना के माउसी पुओ आथिला कोन? नहले ता पिउसी पुओ भाई हेतु। पिउसी पुओ? हाँ किरे मु मो बापर तो जणे पिउसी पुओ आथिला कोन? अरे बुका चुता तू सिना तो बापर जणे हेले तू जो कलिमटा छाड़िचु ता बा सळा पळे। प्रमाणକୁ ଯଦି ଭିडिଓଟି ଭଲ ଲାଗିଥିବ ତାହେଲେ ଆପଣ ଜଲ୍ଦି ଲାଇକ୍ ଏଣ୍ଡ शेयर एंड कमेंट कर देबे। ଆଉ ଆପଣଙ୍କ ଭଲ ପାଇବା रेयर बटन सब्सक्राइब जो ଲେଖା ହେଇଛି ତାକୁ ଅଲ୍ कर देबे। ଆପଣ ଭଲ ପାଇବା ଏମିତି ଲାଗୁଥିଲେ ଆମେ ଆଗକୁ ନୂଆ ନୂଆ ଭିଡିଓ ଦେବି। ଜୟ ଜଗନ୍ନାଥ।